ଦେବୀ ପାର୍ବତୀ ଥରେ ଶିବଙ୍କୁ ଗିଳି ଦେଇଥିଲେ। ଇଏ ମଧ୍ୟ ଏଭଳି ମଧ୍ୟ ରହିଛି ଘଟଣା, ମଧ୍ୟ କାହାଣୀ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଦେବୀ ପାର୍ବତୀ ଥରେ ତାଙ୍କୁ ମାନେ ପ୍ରବଳ ଭୋକ ହେବାରୁ ସେ କୌଣସି ଖାଦ୍ୟ ନ ପାଇ ଶେଷରେ କ'ଣ କରିଥିଲେ ନା ଭଗବାନ ଶିବଙ୍କୁ ସେ ଉଦରସ୍ଥ କରିଦେଇଥିଲେ, ତାଙ୍କୁ ଗିଳି ଦେଇଥିଲେ ତାଙ୍କ ପେଟ ଭିତରେ। ତାଙ୍କୁ ମାନେ ତାଙ୍କୁ ମଧ୍ୟ ଗିଳି ଦେବା ଫଳରେ ଶିବ କିଭଳି ଭାବରେ ନିଜର ଯେଉଁ ମାୟା ବଳରେ ସେ ତାଙ୍କ ପେଟ ଭିତରୁ ବାହାରି ସେ ଜୀବନ ରକ୍ଷା କରିଥିଲେ, ସେ କାହାଣୀ ମଧ୍ୟ ରହିଛି ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। କିଭଳି ଭାବରେ ଏ ଯେଉଁ ଦେବୀ ପାର୍ବତୀ ସେ କ୍ଷୁଧା ତୁଷାରେ ସେ ଆତୁର ହୋଇ କିଭଳି ଭାବରେ ଶିବଙ୍କୁ ସେ ଉଦରସ୍ଥ କରିଦେଇଥିଲେ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଥରେ ଭଗବାନ ଶିବ ଏବଂ ମାତା ପାର୍ବତୀ ସେ କୈଳାସ ପର୍ବତରେ ଥାନ୍ତି ଏବଂ ସେଠାରେ ସେମାନେ ବାର୍ତ୍ତାଳାପ କରୁଥାନ୍ତି। ଏଇ ଯେଉଁ ବାର୍ତ୍ତାଳାପ କିଛି ସମୟ ବାର୍ତ୍ତାଳାପ କରିବା ପରେ ଯେଉଁ ଭଗବାନ ଶିବ କ'ଣ କଲେ ନା ସେ ଧ୍ୟାନସ୍ଥ ମାନେ ଧ୍ୟାନ ମୁଦ୍ରାରେ ବସିଗଲେ। ତାଙ୍କର ତ ସେ ସବୁ ସମୟରେ ଶିବ ତ ଧ୍ୟାନ କରନ୍ତି ଯୋଗୀ, ସେ ମହାଯୋଗୀ, ସେ ଧ୍ୟାନରେ ବସିଗଲେ। ସେତେବେଳେ କ'ଣ ହେଲା ନା ଦେବୀ ପାର୍ବତୀଙ୍କୁ ବହୁତ ମାନେ ଭୋକ ଲାଗିଲା, ସେ ମାନେ ଖାଇବା ପାଇଁ ସେ ଉଦ୍ଧତ ହେଲେ ଏବଂ ସେ ଭଗବାନ ଶିବଙ୍କ ପାଖକୁ ଯାଇ ଦେଖିଲେ ଯେ ଶିବ ତ ସେ ଧ୍ୟାନରେ ବସିଛନ୍ତି। ତେଣୁ ସେ ସେଇଠାରେ ବିକଟଳ କଲେ ଯେ ମୋତେ କିଛି ଖାଦ୍ୟ ଆଣିଦେବା ପାଇଁ, ମୋତେ କିଛି ଖାଦ୍ୟ ଆଣିଦିଅ। କିନ୍ତୁ ସେହି ସମୟରେ ମହାଦେବ ସେ ସମାଧିରେ ମଗ୍ନ ଥିଲେ, ତାଙ୍କର କଥା ସେ ଶୁଣିପାରିଲେ ନାହିଁ। କିନ୍ତୁ ତାପରେ ଏଇ ଯେଉଁ ପାର୍ବତୀ ମଧ୍ୟ ତାଙ୍କର ଗୋଟିଏ ମାନେ ପତ୍ନୀ ଧର୍ମ ସେ ପାଳନ କରିବେ, ଆଗେ ତାଙ୍କର ପତି ଶିବଙ୍କୁ ଖାଇବାକୁ ଦେବା ପରେ ସେ ଭୋଜନ କରିବେ। କିନ୍ତୁ ଏପଟେ ତାଙ୍କର ସେ କ୍ଷୁଧା ଜଳାରେ ସେ ଆତୁର ହେଉଛନ୍ତି, ତାପରେ ଶିବ ତାଙ୍କର ସମାଧି ଭଙ୍ଗ ମଧ୍ୟ କରୁନାହାନ୍ତି। ବାରମ୍ବାର ପାର୍ବତୀ ଡାକିଲେ ଶିବଙ୍କୁ, ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ଶିବଙ୍କର ଯେଉଁ ସମାଧି ଭଙ୍ଗ ହେଲା ନାହିଁ, ତାପରେ ସେ ଧ୍ୟାନ ମୁଦ୍ରାରେ ସେହିଭଳି ବସି ରହିଛନ୍ତି। ମା ପାର୍ବତୀଙ୍କର ଭୋକ କିନ୍ତୁ କ୍ରମେ ବଢ଼ିବାକୁ ଲାଗିଲା, ଆହୁରି ବଢ଼ିବାକୁ ଲାଗିଲା, ସେ ଭୋକରେ ବହୁତ ବ୍ୟାକୁଳ ହୋଇପଡ଼ିଲେ। ତେଣୁ ମା ପାର୍ବତୀ ସେ ଦେଖିଲେ ପାଖରେ ତାଙ୍କୁ ଖାଇବା ପାଇଁ କିଛି ମିଳିଲା ନାହିଁ, କିଛି ନାହିଁ। ସେ ନିଜେ ମଧ୍ୟ ଚେଷ୍ଟା କଲେ ପାଖରେ କ'ଣ ଅଛି ଖାଇବେ, କିନ୍ତୁ ସେ ତାଙ୍କ ପାଖରେ କୌଣସି ଖାଦ୍ୟ ମଧ୍ୟ ପାଇଲେ ନାହିଁ। ତାପରେ ଶିବ ମଧ୍ୟ ତାଙ୍କୁ ଖାଇବା ପାଇଁ ମଧ୍ୟ କୌଣସି ମାନେ ସେ ତ ଧ୍ୟାନ ମୁଦ୍ରାରେ ଅଛନ୍ତି, ସମାଧିରେ ଅଛନ୍ତି, ତେଣୁ ତାଙ୍କ ପାଇଁ କୌଣସି ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିପାରିଲେ ନାହିଁ। ତେଣୁ ଦେବୀ ଯେତେବେଳେ ତାଙ୍କର କ୍ଷୁଧା ଅତିମାତ୍ରାରେ ବଢ଼ିଗଲା, ସେତେବେଳେ ସେ କ'ଣ କଲେ ନା ନିଜର ନିଶ୍ୱାସକୁ ତୀବ୍ର କରିଦେଲେ, ତାଙ୍କର ଶ୍ୱାସକୁ ତୀବ୍ର କରିଦେଲେ, ଯାହାଫଳରେ କି ସେ ଶିବଙ୍କୁ ଆକର୍ଷିତ କରିନେଲେ। ଯେଉଁ ଶିବଙ୍କୁ ଆକର୍ଷିତ କରି ନିଜର ପେଟ ଭିତରକୁ ନେଇଗଲେ, ତାଙ୍କୁ ଗର୍ଭସ୍ଥ କରିଦେଲେ ଏବଂ ଶିବଙ୍କ କଣ୍ଠରେ ତ ବିଷ ଥିଲା, ଯାହାଫଳରେ କି ମାଆଙ୍କର ଶରୀରରୁ ଧୂଆଁ ନିର୍ଗତ ହେଲା। ଶିବଙ୍କର ଶରୀରରେ କାହିଁକି ବିଷ ଥିଲା ନା ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ସେତେବେଳେ ବିଷ ବାହାରିଲା, ସେଇ ଯେଉଁ ବିଷ ସମଗ୍ର ସଂସାରକୁ ଧ୍ୱଂସ କରିଦେବ। ତେଣୁ ଭଗବାନ ଶିବ କ'ଣ କଲେ ନା ନିଜର ଅଞ୍ଜଳିରେ ସେ ଯେଉଁ ବିଷ ତକ ନେଇ ସେ ପାନ କରିଦେଲେ, ଯାହାଫଳରେ କି ସେଇ ବିଷକୁ ସେ ନିଜର କଣ୍ଠରେ ରଖିଦେଲେ, ଯେଉଁଥିପାଇଁ କି ତାଙ୍କର ନାମ ହେଲା ନୀଳକଣ୍ଠ। ସେଇ ଯେଉଁ ବିଷ ତାଙ୍କର କଣ୍ଠରେ ରହିଥିଲା ଏବଂ ପାର୍ବତୀ ଯେତେବେଳେ ଶିବଙ୍କୁ ଗିଳିଦେଲେ, ତାଙ୍କର ପେଟ ଭିତରେ ଯେଉଁ ଶିବଙ୍କର ଯେଉଁ ବିଷ ଥିଲା ଶରୀରର, ସେଇ ଯେଉଁ ବିଷ ପ୍ରଭାବରେ ଯେଉଁ ମାତା ପାର୍ବତୀଙ୍କର ଶରୀରରୁ ଧୂଆଁ ନିର୍ଗତ ହେବାକୁ ଲାଗିଲା ଏବଂ ଦେବୀଙ୍କର ରୂପ ମଧ୍ୟ ବହୁତ ଭୟଙ୍କରୀ ହେଲା। ଏବଂ ଦେବୀଙ୍କର ରୂପ ତାଙ୍କର ଶୃଙ୍ଗାର ଯେଉଁ ସ୍ୱରୂପ ଶୃଙ୍ଗାରବିହୀନ ତଥା ମାନେ ବିକୃତ ହୋଇଗଲା ଏବଂ ପାର୍ବତୀଙ୍କର ଏହାଦ୍ୱାରା ମଧ୍ୟ ପାର୍ବତୀଙ୍କର କ୍ଷୁଧା ମଧ୍ୟ ପ୍ରଶମିତ ହେଲା। ଏହାପରେ ଶିବ କ'ଣ କଲେ ନା ନିଜର ମାୟା ଦ୍ୱାରା ସେ ପାର୍ବତୀଙ୍କର ପେଟ ଭିତରକୁ ବାହାରି ଆସିବାକୁ ସମର୍ଥ ହେଲେ। ତାପରେ ଯେଉଁ ପାର୍ବତୀଙ୍କର ଯେଉଁ ଧୂମଦ୍ୱାରା ବ୍ୟାପ୍ତ ଏଇ ଯେଉଁ ସ୍ୱରୂପକୁ ଦେଖି ଶିବ କହିଲେ ଯେ ତୁମେ ଏଇ ରୂପରେ ମଧ୍ୟ ଶୃଙ୍ଗାରବିହୀନ ଅବସ୍ଥାରେ ମଧ୍ୟ ତୁମେ ପୂଜିତ ହେବ, ତେଣୁ ଏହି କାରଣରୁ ପାର୍ବତୀଙ୍କର ଏଇ ଯେଉଁ ସ୍ୱରୂପର ନାମ ହେଲା ଧୂମାବତୀ। ସେ ଯେଉଁ ଶିବଙ୍କୁ ଗିଳି ଦେଇଥିବାରୁ ତାଙ୍କ ଶରୀରରୁ ଧୂଆଁ ନିର୍ଗତ ହୋଇଥିବାରୁ ଦେବୀଙ୍କର ସେଇ ନାମ ହେଲା, ସେଇ ରୂପ ହେଲା ସେ ଧୂମାବତୀ। ଏବଂ ଶିବଙ୍କୁ ଗିଳି ଦେଇଥିବାରୁ ସେ ବିଧବା ରୂପରେ ମଧ୍ୟ ପରିଚିତ ହେଲେ, ବିଧବା ଏବଂ କ୍ରୂର ଏବଂ ଭୟଙ୍କରୀ ଭାବରେ ସେ ପୂଜିତ ହେଲେ। ଏବଂ ଆହୁରି ଗୋଟେ ମଧ୍ୟ କୁହାଯାଏ ଯେ କାହିଁକି ଏ ଯେଉଁ ଧୂମାବତୀ ରୂପ ଧାରଣ କରିଥିଲେ ଶିବ ପାର୍ବତୀ ନା, ଯେତେବେଳେ ମାତା ସତୀ ସେ ଯେତେବେଳେ ତାଙ୍କର ପିତୃଳୟ ବା ଦକ୍ଷଙ୍କର ଯଜ୍ଞ ଦେଖିବା ପାଇଁ ମଧ୍ୟ ଇଚ୍ଛା କଲେ, ସେତେବେଳେ ଦକ୍ଷ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ ତାଙ୍କୁ ଅପମାନିତ କରିବା ପାଇଁ, ସେତେବେଳେ ଯେଉଁ ସତୀ ସେ ବାରମ୍ବାର ଜିଦ୍ କଲେ ଯେ ଶିବଙ୍କୁ ସେ ଯିବା ପାଇଁ, କିନ୍ତୁ ଶିବ ବିନା ନିମନ୍ତ୍ରଣରେ ଯିବା ପାଇଁ ତାଙ୍କୁ ଦେଲେ ନାହିଁ। ଯାହାଫଳରେ କି ଏ ଯେଉଁ ସତୀ ଭାବିଲେ ଯେ ଶିବ ମୋତେ ସାଧାରଣ ସ୍ତ୍ରୀ ଭାବରେ ଦେଖୁଛନ୍ତି, ମୋର ପ୍ରକୃତ ସ୍ୱରୂପ ସେ ଜାଣିନାହାନ୍ତି, ସେଇଥିପାଇଁ ସେ କ'ଣ କଲେ ନା ନିଜର ଭୟଙ୍କର ରୂପ ତାଙ୍କୁ ଦେଖାଇଲେ। ଯେଉଁ ଦଶ ଦିଗରେ ଦଶଟି ଭୟଙ୍କର, ଯାହାକି ଦଶ ମହାବିଦ୍ୟା କୁହାଯାଏ, ସେଇ ଯେଉଁ ଦଶ ମହାବିଦ୍ୟା ରୂପ ଧାରଣ କଲେ, କାଳିତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନା ମସ୍ତାଚ, ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟାଚ, ମାତଙ୍ଗୀ କମଳାତ୍ମିକା, ଏଇଭଳି ଭାବରେ ଦଶ ମହାବିଦ୍ୟା ରୂପ ଧାରଣ କଲେ, ସେଥିମଧ୍ୟରେ ମଧ୍ୟ ଧୂମାବତୀ ଥିଲେ ଗୋଟେ ରୂପ। ତାପରେ ଆଉ ଗୋଟେ କଥା କୁହାଯାଏ ଯେ ଏଇ ଯେଉଁ ଧୂମାବତୀଙ୍କର ସୃଷ୍ଟି ସମ୍ପର୍କରେ ଯେତେବେଳେ ସତୀ ସେ ପିତାଙ୍କର ଯଜ୍ଞରେ ଆତ୍ମାହୁତି ଦେଲେ, ଯଜ୍ଞ ସେତେବେଳେ ତାଙ୍କର ଶରୀରରୁ ସେତେ ଧୂଆଁ ନିର୍ଗତ ହୋଇଥିଲା,
ସେ ମଧ୍ୟ ସେଥିରୁ ମଧ୍ୟ ତାଙ୍କର ମଧ୍ୟ ଏକ ସ୍ୱରୂପ ମଧ୍ୟ ସେଇଟା ମଧ୍ୟ ଧୂମାବତୀ ମଧ୍ୟ କୁହାଯାଏ। ତେଣୁ ଆମର ଯେଉଁ ନାରଦ ପଞ୍ଚରାତ୍ର ବର୍ଣ୍ଣନା ଅନୁଯାୟୀ ଦିନେ କୈଳାସ ପର୍ବତରେ ଶିବ ପାର୍ବତୀ ସେ ଏକତ୍ର ବସୁଥିଲେ ଏବଂ ସେଇଠାରେ ଦେବୀ ପାର୍ବତୀ ସେ କ୍ଷୁଧା ଜର୍ଜରିତା ହୋଇ ସେ ଦେବାଦିଦେବ ମହାଦେବଙ୍କୁ ସେ ଗର୍ଭସାତ କରିଦେଇଥିଲେ ଏବଂ ଯାହାଫଳରେ କି ଦେବଦେବ ମହାଦେବ ସେ ମାୟା ବଳରେ ତାଙ୍କର ଶରୀର ରକ୍ଷା କରିବାକୁ ସମର୍ଥ ହୋଇଥିଲେ। ଆଉ ସେତେବେଳେ ସେ କହିଥିଲେ ହେ ଦେବୀ ତୁମେ ମୋତେ ଖାଦ୍ୟ ରୂପେ ବ୍ୟବହାର କରି ତୁମେ ବୈଧବ ଅବସ୍ଥାକୁ ତୁମେ ଚାଲିଆସିଲ ତେଣୁ ତୁମର ଶରୀରରୁ ପ୍ରଚଣ୍ଡ ଭାବରେ ଧୂମ ନିର୍ଗତ ହେଉଛି ତେଣୁ ତୁମେ ହେଲ ଧୂମାବତୀ। ସେଇଠୁ ଭଗବାନ ଶିବ ତାଙ୍କର ନାମ ଦେଇଥିଲେ ଧୂମାବତୀ ଏବଂ ଧୂମାବତୀ ସାଧନା ଅତ୍ୟନ୍ତ ଯେଉଁ ଗରିବ ଅବସ୍ଥାରୁ ମୁକ୍ତି ପାଇବା ପାଇଁ କରାଯାଇଥାଏ ଧୂମାବତୀ ସାଧନା ଏବଂ ଶରୀରରୁ ସମସ୍ତ ରୋଗର ନିରାକରଣ ନିମନ୍ତେ ମଧ୍ୟ ଏହି ଧୂମାବତୀଙ୍କର ସାଧନା ମଧ୍ୟ କରାଯାଇଥାଏ। ମା ଧୂମାବତୀ ଯେଉଁ ଦଶ ମହାବିଦ୍ୟାଙ୍କର ସପ୍ତମ ସ୍ୱରୂପ ସେ ଅଟନ୍ତି ଏବଂ ଧୂମ୍ର ନାମକ ଏକ ଅସୁରର ପ୍ରାଣନାଶ କରିଥିବାରୁ ତାଙ୍କର ନାମ ମଧ୍ୟ ଧୂମାବତୀ ରଖାଯାଇଛି। ଏବଂ ଏଇ ଯେଉଁ ଧୂମାବତୀ ସେ ବୈଧବ୍ୟ ରୂପଧାରିଣୀ ଏବଂ ତାଙ୍କର ରୁଖ କେଶା ଏବଂ ତାଙ୍କର ସେ ମଳିର ବସ୍ତ୍ର ସେ ପରିଧାନ କରିଛନ୍ତି ଏବଂ କାକଧ୍ୱଜ ରଥରେ ସେ ଆରୁଢ଼ା ହୋଇଛନ୍ତି। ଏବଂ ଧୂମାବତୀ ଆହୁରି ମଧ୍ୟ କୁହାଯାଏ ଏଇ ଯେଉଁ ଧୂମାବତୀ ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷ୍ମୀଙ୍କୁ ମଧ୍ୟ ଧୂମାବତୀ ବୋଲି ମଧ୍ୟ ଅନେକ କଳ୍ପନା କରନ୍ତି ଏବଂ ଏ ଦେବୀ ହେଉଛନ୍ତି ଧୂମାବତୀ ଦେବୀ ହେଉଛନ୍ତି ଏ ନକାରାତ୍ମକ ଗୁଣର ଏ ଦେବୀ ଏବଂ ବର୍ଷକର ଏକ ନିର୍ଦ୍ଦିଷ୍ଟ ସମୟରେ ଏ ଯେଉଁ ଧୂମାବତୀଙ୍କର ପୂଜା କରାଯାଇଥାଏ। ଏବଂ ଧୂମାବତୀ ଆମେ ଯଦି ଦେଖିବା ଏ ଯେଉଁ ଧୂମାବତୀଙ୍କୁ କାଳୀ ତାରା ଛିନ୍ନମସ୍ତା ଧୂମାବତୀ ଏଇ ଯେଉଁ ମହାବିଦ୍ୟା ଏମାନେ ହେଉଛନ୍ତି ଉଗ୍ରା ମହାବିଦ୍ୟା ଅନ୍ତର୍ଗତ ଓ ଉଗ୍ରା କୂଳର ଯେଉଁ ମହାବିଦ୍ୟା ରୂପରେ ସେ ଅନ୍ତର୍ଗତ ବା ତାକୁ କୁହାଯାଏ କାଳୀ କୂଳର। ଏବଂ ଏଇ ଯେଉଁ ମହାଶକ୍ତି ଏ ଦୁଃଖ ଦାରିଦ୍ର୍ୟର ସ୍ୱାମୀନି ହେଲେ ମଧ୍ୟ ଏ ଭକ୍ତ ପ୍ରତି ସେ କୃପା କରନ୍ତି ଏଇ ଯେଉଁ ଧୂମାବତୀ ଏବଂ ବିଧବା ସ୍ୱରୂପରେ ସେ ମଧ୍ୟ ପୂଜା ପାଆନ୍ତି ଏବଂ ତାଙ୍କର ବାହନ ହେଉଛି କାଉ ଏବଂ ତାଙ୍କର ଯେଉଁ ରଥ କାକଧ୍ୱଜ ରଥର ଶୀର୍ଷରେ କାଉ ମଧ୍ୟ ରହିଛନ୍ତି ଏବଂ ସେ ଶ୍ୱେତବର୍ଣ୍ଣ ବା ଯେଉଁ ବିଧବା ରୂପ ଏବଂ ତାଙ୍କର ଯେଉଁ ମୁକ୍ତ କେଶ ମଧ୍ୟ ରହିଛି ଏବଂ ଏଇ ଯେଉଁ ବିଧବା ରୂପର ଏଇ ଯେଉଁ ଦେବୀ ସେ ମଧ୍ୟ ଏଇ ଯେଉଁ ମହାବିଦ୍ୟା ଏବଂ ଦୁଃଖ ଦାରିଦ୍ର୍ୟର ହାରିଣୀ ଏବଂ ଏହା ସତ୍ତ୍ୱେ ଭକ୍ତଙ୍କୁ ମଧ୍ୟ ସେ କୃପା କରନ୍ତି। ଏବଂ ତାପରେ ଏଇ ଯେଉଁ ସତୀ ଯେତେବେଳେ ମୁଁ କହିଥିଲି ମଧ୍ୟ ଯେଉଁ ପିତାଙ୍କର ଯଜ୍ଞରେ ଭସ୍ମ ହେବା ପରେ ସେ ତାଙ୍କର ଜଳନ୍ତା ଶରୀରରୁ ଦେବୀ ଧୂମାବତୀଙ୍କର ସୃଷ୍ଟି ହୋଇଥିଲା ବୋଲି ମଧ୍ୟ କୁହାଯାଏ ଯାହାକି ଯେଉଁ ଧୂଆ ରୂପରେ ଧୂମାବତୀ ଯେଉଁ ସତୀଙ୍କର ଭୌତିକ ଶରୀର ବୋଲି ମଧ୍ୟ କେତେକ ମତ ଦିଅନ୍ତି। ତାପରେ ଏ ଯେଉଁ କ୍ରୋଧରେ ଯେତେବେଳେ ତାଙ୍କର ଯେଉଁ ଋଷିମାନେ ଯେଉଁ କ୍ରୋଧ ଋଷିମାନଙ୍କର ଯେଉଁ କ୍ରୋଧ ରୂପ ଯେଉଁ ତାଙ୍କର ମୂଳ ଶକ୍ତି ହେଉଛନ୍ତି ଏଇ ଯେଉଁ ଧୂମାବତୀ ଯାହାକି ଦୁର୍ବାସା ଅଙ୍ଗିରା ଭୃଗୁ ପରଶୁରାମ ଏମାନଙ୍କର ଯେଉଁ କ୍ରୋଧମୂର୍ତ୍ତି ସେ ଧୂମାବତୀ ବୋଲି ମଧ୍ୟ କୁହାଯାଏ। ତାପରେ ଏଇ ଯେଉଁ ଦେବୀ ସେ ସୃଷ୍ଟିକାରିଣୀ ଦେବୀ ତାପରେ ସେ ତାକୁ ମଧ୍ୟ କଳହପ୍ରିୟା ମଧ୍ୟ ଅନେକ କହନ୍ତି। ତେଣୁ ଏ ଦେବୀ କିନ୍ତୁ ଭକ୍ତଙ୍କ ପାଇଁ ସେ ମଙ୍ଗଳପ୍ରଦ ତାଙ୍କର ଯେଉଁ ପୂଜା ଏକ ନିର୍ଦ୍ଦିଷ୍ଟ ସମୟରେ ସେ ଯେତେବେଳେ କାଳୀକୂଳ ଅନ୍ତର୍ଭୁକ୍ତ ଏବଂ ଉଗ୍ର ସେ ତେଣୁ ତାଙ୍କର ପୂଜା ଗୃହ ମଧ୍ୟରେ ନକରି ତାଙ୍କର ପୂଜା ମାନେ ନଦୀ କିମ୍ବା ବାହାର ସ୍ଥାନରେ ତାଙ୍କର କରାଯାଏ ପର୍ବତରେ କିମ୍ବା ନଦୀରେ ଏ ନିର୍ଜନ ସ୍ଥାନରେ ଦେଇ ସେ ଦେବୀଙ୍କର ପୂଜା ଆରାଧନା କରାଯାଏ ଏବଂ ଅତି ଦାରିଦ୍ର୍ୟ ଅବସ୍ଥାରୁ ମୁକ୍ତି ପାଇବା ପାଇଁ କିମ୍ବା ଶତ୍ରୁର ବିନାଶ ନିମନ୍ତେ ମଧ୍ୟ ଏଇ ଯେଉଁ ଦେବୀଙ୍କର ପୂଜା କରାଯାଇଥାଏ। ତେଣୁ ଏଇ ଯେଉଁ ଧୂମାବତୀ ସେ ତାଙ୍କର ମନ୍ତ୍ର ମଧ୍ୟ ରହିଛି ଓଂ ଧୂଂ ଧୂଂ ଧୂମାବତୀ ଦେବୀ ସ୍ୱାହା ଏଇ ମନ୍ତ୍ର ମଧ୍ୟ କୁହାଯାଏ। ଏବଂ ଧୂମାବତୀ ମଧ୍ୟ ଆହୁରି ମଧ୍ୟ ରହିଛି ବିବର୍ଣ୍ଣା ଚଞ୍ଚଳା ରୁକ୍ଷା ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା ଦୀର୍ଘା ଚମଳି ନମ୍ବରା ବିମୁକ୍ତ କୁନ୍ତଳା ରୁକ୍ଷା ବିଧବା ବିରଳ ଦ୍ୱିଜ ଏଇଭଳି ଭାବରେ ଧୂମାବତୀଙ୍କର ମଧ୍ୟ ଆରାଧନା କରାଯାଏ। ତେଣୁ ଆପଣମାନେ ଶୁଣିଲେ କିଭଳି ଭାବରେ ଯେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ସେ ତାଙ୍କୁ ଗିଳି ଦେଇଥିଲେ ତାଙ୍କୁ ଖାଇଦେଇଥିଲେ ଏବଂ ଯାହାଫଳରେ ତାଙ୍କ ଶରୀରରୁ ଧୂଆ ନିର୍ଗତ ହୋଇ ସେ ଧୂମାବତୀ ଦଶ ମହାବିଦ୍ୟା ରୂପରେ ସେ ମଧ୍ୟ ସେ ସ୍ଥାନିତ ହୋଇଛନ୍ତି ଦଶ ମହାବିଦ୍ୟା ରୂପରେ ଯିଏକି ସପ୍ତମ ସ୍ୱରୂପା ଦଶ ମହାବିଦ୍ୟାର ସପ୍ତମ ସ୍ୱରୂପା ଏଇ ଯେଉଁ ଧୂମାବତୀ ତାଙ୍କର ସୃଷ୍ଟି ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି ଓଂ ଧୂଂ ଧୂଂ ଧୂମାବତୀ ଦେବୈ ନମ ଓଂ ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା ଦୀର୍ଘା ଚାମଳି ନମ୍ବରା ବିମୁକ୍ତ କୁନ୍ତଳା ରୁଷ୍ଟା ବିମୁକ୍ତା କୁନ୍ତଳା ରୁକ୍ଷା ବିଧବା ବିରଳ ଦ୍ୱିଜା।